ସମ୍ବଲପୁର ଜିଲ୍ଲା ରେଙ୍ଗାଲିସ୍ଥିତ ସର୍ବପୁରାତନ ବେସରକାରୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ୍ ସ୍କୁଲର ଅଠେଇଶତମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି ଏହି ଅବସରରେ ଶିକ୍ଷାବିତ୍ ସମାଜସେବୀ ତଥା ସୁସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ଉଭୟ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମା' ସମଲୀଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପୁରସ୍କାର ବିତରଣ ଓ ଶିକ୍ଷା ବିତରଣରେ ଶିକ୍ଷକ ଓ ଅଭିଭାବକ ତଥା ଅନୁଷ୍ଠାନର ଭୂମିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ସେ ତାଙ୍କ ବକ୍ତବ୍ୟରେ ସାମ୍ପ୍ରତିକ ଘଟଣା ରାମ ମନ୍ଦିର ପ୍ରତିଷ୍ଠା ଓ ଶ୍ରୀଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ସମ୍ପର୍କରେ ସୂଚନା ଦେଇ ଛାତ୍ରଛାତ୍ରୀଙ୍କ ଭିତରେ ଆଧ୍ୟାତ୍ମିକତା ସହ ବୈଜ୍ଞାନିକ ଚେତନା ସୃଷ୍ଟିର ଆବଶ୍ୟକତା ଉପରେ ଜୋର ଦେଇଥିଲେ ସ୍କୁଲ ପରିଚାଳନା କମିଟି ସଭାପତି ଡକ୍ଟର ଅର୍ଜୁନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଅନ୍ତର୍ଜାମୀ ପାଣି ଅତିଥି ପରିଚୟ ପ୍ରଦାନ କରିବାକୁ ଯାଇ ଶ୍ରୀ ନାୟକଙ୍କ ସମାଜସେବା ସାହିତ୍ୟ ସାଧନା ପରିବେଶ ସେବା ଆଦି ପାଇଁ ଆଗାମୀ ଦିନରେ ପଦ୍ମ ପୁରସ୍କାରରେ ଭୂଷିତ ହୋଇପାରିବେ ବୋଲି ସ୍କୁଲ ପକ୍ଷରୁ କାମନା କରୁଛୁ ବୋଲି କହିଥିଲେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡିଆ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଗଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଅତିଥି ସୁବାସ ନାୟକଙ୍କୁ ଉତ୍ତରୀୟ ଓ ଉପନ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ବିଶ୍ୱନାଥ ଅଗ୍ରୱାଲ ସ୍ୱାଗତ ଭାଷଣ ଦେଇଥିଲେ କାର୍ଯ୍ୟକ୍ରମ ଶେଷରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା କାର୍ଯ୍ୟକ୍ରମ ପୂର୍ବରୁ ଅତିଥିଗଣ ଛାତ୍ରଛାତ୍ରୀଙ୍କ ଆକର୍ଷଣୀୟ ଶିକ୍ଷା ଓ ସାମ୍ପ୍ରତିକ ସମୟ ଉପରେ ଆଧାରିତ କରିବା ପ୍ରଦର୍ଶନୀକୁ ଅବଲୋକନ କରି ଉଚ୍ଚ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା ସମ୍ବଲପୁରରୁ ମନୋଜ ମୁଦିଲିଙ୍କ ରିପୋର୍ଟ କଳିଙ୍ଗ ଟିଭି ଟ୍ୱେଣ୍ଟି ଫୋର୍